ଆଜ୍ଞା ଆମ ଅକ୍ଷୟ ଭାଇ କଣ ହଉଛି? ଅକ୍ଷୟ ଭାଇ ଆଉ କଣ କୁଆଡେ ଆସିଥିଲ ଭାଇ? ଅଟୋ ଠିଆ ହେଇଛି ପଛରେ। ଅକ୍ଷୟ ଭାଇ ଆମର ଆସିଥିଲେ କଣ ରାବଣ ପୋଡା ଦେଖିବାକୁ ଆସିଥିଲ ନା କଣ? ଦେଖ ରାବଣ ପୋଡା ଅକ୍ଷୟ ଭାଇ ଦେଖିବାକୁ ଆସିଥିଲେ ବର୍ତ୍ତମାନ ଆଉ ଅଟୋ ମିଳୁନି କି? ଅଟୋ ମିଳୁନି ନା କଣ? ଏ ଭାଇ କି ଅଟୋ ମିଳୁନି ଆଉ କେମିତି କଣ ଯିବ ତାର ବ୍ୟବସ୍ଥା କରୁନା? ଅଟୋର ଉପରେ ପଳେଇବ? ହଁ ହଉ ହେଇବା ଗଲାଣି ଗଲାଣି ଜାମ୍ ହେଇଗଲାଣି ଭାତ ମାର ଗାଡ଼ି ହାତ ମାରନା। ଏ ଭାଇ ଆମର ଫୁଲ ହିଟ୍ ଉପରେ ଅଛନ୍ତି। ରାବଣ ପୋଡା ଦେଖିବାକୁ ଆସିଥିଲେ କିନ୍ତୁ ଅଟୋ ମିଳୁନାହିଁ ଭାଇ କେତେ ଦୁଃଖଦ ଦାୟକ। ହଁ ଏ ଅରୁ ଭାଇ ଆମର ଆଗରେ ଅଛନ୍ତି। ଅଟୋ ତ ମିଳୁନି ଆଉ ଆଜି ଚାଲି ଚାଲିକା ଚାଲ। ହଁ ଚାଲି ଚାଲିକା ଯାହା ହେଲେ ହବ ଆଉ ଚାଲ। ହଁ ଏଇ ତ ଅକ୍ଷୟ ଭାଇଙ୍କର କମାଲ ଗଲାନି ଆଉ। ଅକ୍ଷୟ ଭାଇଙ୍କର ତ ଅକ୍ଷୟ ଭାଇଙ୍କର ତ ଏଇ କମାଲ ଗଲାନି ଆଉ ରାତି ଦିନ ଖାଲି ହଉ ଆମେ ଦେଖିଲୁ ଆମେ ବହୁତ ଦେଖିଲୁ। ଏବେ ଚାଲ କମ୍ପାନୀ ଯିବା ନା କଣ? ଅକ୍ଷୟ ଭାଇଙ୍କର ବହୁତ ମସ୍ତି ଆଉ।